2, 3, start. ଆରେ ଆଲୋ, କୁଆଡେ ଯାଉଛୁ ବା ସକାଳୁ ସକାଳୁ କାମ ଧନ୍ଦା ନ ସାରିକି? ଆଉ ରୋଷେଇ କରିବ କିଏ? ହୁଁ, ମୁଁ ତ ଅଛି, ସବୁ କରିବି। କି ଭାଗ୍ୟ ଲୋ ମୋର, ଏଭଳିଆ ବୋହୁ ପାଇକି। ହୁଁ ହୁଁ ର ର ର, ଭୁଲ ହେଇଗଲା। ଆଉ ଥରେ କହିବି, ଆଉ ଥରେ କହିବି। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ମୋର ଫାର୍ଷ୍ଟ ବ୍ଲଗ୍ ବନେଇବାକୁ ଯାଉଛି। ସମସ୍ତେ ମୋତେ ବହୁତ ସାରା କମେଣ୍ଟ କରିଥିଲେ ମୋତେ ବ୍ଲଗ୍ ବନେଇବା ପାଇଁ, ତ ମୁଁ ଆଜି ବ୍ଲଗ୍ ବନଉଛି। ମୋର ଆଜିର ବ୍ଲଗ୍ରେ ଅଛନ୍ତି ଶାଶୁ ମା, ଶାଶୁ ମାଙ୍କର ମେକଅପ୍। ମୁଁ ଶାଶୁ ମାଙ୍କର କେମିତି ମେକଅପ୍ କରେ, ଆସନ୍ତୁ ମୁଁ ଦେଖେଇବି। ଶାଶୁ ମାଙ୍କର ମେକଅପ୍ ପାଇଁ ପ୍ରଥମେ ମୋତେ ବୁଢ଼ୀ ଅସୁରୁଣୀର ବାଳ ଦରକାର। ତ ଏଇଠି ହେଲା ମୋର ବୁଢ଼ୀ ଅସୁରୁଣୀର ବାଳ। ଅଭି ବୁଢ଼ୀ ଅସୁରୁଣୀର ବାଳଟା ଲଗେଇବା, ମାନେ ହେୟାର ଷ୍ଟାଇଲରୁ ଆମେ ଷ୍ଟାର୍ଟ କରିବା ମେକଅପ୍ଟି। ହେୟାର ଷ୍ଟାଇଲ ମେକଅପ୍ ପାଇଁକା ମତେ ପ୍ରଥମେ ମଝିରେ ଦୁଇଟା ପାର୍ସଲ କରିବାକୁ, ପାର୍ସଲ ନାହିଁ, ପାର୍ସନ କଣ କୁହନ୍ତି ଯେ ତାକୁ, ମଝି ସିନ୍ତାଣ ବାହାର କରିବାକୁ ପଡିବ। ବୁଢୀ ଅସୁରୁଣୀର ବାଳ ଦିଟାକୁ ମୁଁ ସେଟ୍ କରିଲି। ସେଟ୍ କରିଲା ପରେ ଆଉ ତାକୁ ଭଲସରେ ମୁଣ୍ଡଟାକୁ କୁଣ୍ଡେଇ ଦେବା, ମୁଣ୍ଡଟାକୁ ବାନ୍ଧି ଦେବା। ମୁଣ୍ଡଟାକୁ ବାନ୍ଧି ସାରିଲା ପରେ, ବୁଢୀ ଅସୁରୁଣୀର ବାଳଟା ମତେ ଆମାଜନରେ ମିଳିଯାଇଥିଲା, କାହିଁକି ନା ବୁଢୀ ଅସୁରୁଣୀକୁ ମାଗିଥିଲି, ସେ ମତେ ଦେଲାନି, କହିଲା ମତେ ଖାଇଦବ। ତ ମତେ ଆଉ ଟିକେ ବୁଢୀ ବୁଢୀ ଦେଖାଯିବା ପାଇଁକା ମୁଁ ଏଠି ୟୁଜ କରିବି ପାଉଡର। ଅବିକା ମୋର ଚୁଟିଟା ସେଟ୍ ହେଇଗଲାଣି। ଅବିକା ମୁଁ ଲଗେଇବି ମଝିର ପୁରା ସିନ୍ତାଣ ଭର୍ତ୍ତି କରିକି ସିନ୍ଦୁର। ଅବିକା ମୁଁ ଟିକେ ଆଇବ୍ରୋ ପେନସିଲରେ ଆଇବ୍ରୋକୁ ଡାର୍କ ଲଗେଇବି, କାହିଁକି ନା ମୋର ଆଇବ୍ରୋ ବହୁତ ଲାଇଟ୍ ଅଛି, ସେଥିପାଇଁକା ମତେ ଟିକେ ପେନସିଲ ୟୁଜ କରିବାର ଅଛି। ମୁଁ ଲଗେଇବି ଭଲସେରେ, ଆଉ ସେଇ ଆଇବ୍ରୋଟା ଟିକେ ନ୍ୟାଚୁରାଲ ଲାଇଟ୍ ଦେଖାଯିବା ପାଇଁକା ମୁଁ ୟୁଜ କରିବି ଟିକେ ଫେସ୍ ପାଉଡର। ଏଇଟା ହଉଛି ମୋର ଲାକ୍ମିର ଫେସ୍ ପାଉଡର। ଏଇ ପାଉଡରଟାକୁ ୟୁଜ କରିକି ମୁଁ ମୋର ଆଇବ୍ରୋଟାକୁ ନ୍ୟାଚୁରାଲ ଲୁକ୍ ଦେବି। ଅବିକା ଟାଇମ ଆସିଗଲା ଟିକିଲିର। ଏଇ ଟିକିଲିଟା ହଉଛି ମୋ ବୋଉର। ମୋ ବୋଉ ମତେ ଭିଡିଓ ବନେଇବା ପାଇଁ ଟିକିଲିଟା ଦେଇଥିଲା। ବୁଢୀ ମାନେ ଆଉ ବୋହୂ ମାନେ, ମାନେ ଶାଶୁ ମାନେ ବହୁତ ବଡ ବଡ ଟିକିଲି ଗୁଡା ୟୁଜ କରନ୍ତି। ତ ମୁଁ ଏଇଠି ପରଫେକ୍ଟ ଦେଖାଯିବା ପାଇଁ ଏଇ ଟିକିଲିଟା ୟୁଜ କରିଛି। ଟନ୍, ବୁଢୀ ହେଇଗଲା ରେଡି। ଧଳା ଶାଢୀ ପିନ୍ଧି ଦେଇଛି। ଓକିଲ ଭଳିଆ ମିଛକୁ ସତ, ସତକୁ ମିଛ କହିକି ବୋହୂକୁ ନାନା ପ୍ରକାରର ତାନା ମାରିବା ପାଇଁକା ଶାଶୁ ମା ହେଇଗଲେ ଏଇଠି ରେଡି। ଅବିକା ଶାଶୁ ମା ଲଗେଇଦେବେ ତାଙ୍କ ଚଷମା, କାହିଁକି ନା ବୋହୂର ସବୁ ଖୁଣ ଅନୁକ୍ଷଣ ଦେଖି ଦେଖି, ବାହାର କରି କରି ବଦଗୁଣ ସବୁ ତାଙ୍କର ଆଖିର ପାୱାର କମି ଯାଇଛି। ଆଉ ବୋହୂକୁ ତାଙ୍କର ସବୁ ଖରାପ ଗୁଣ ଦେଖିବା ପାଇଁ ବି ତ ଚଷମା ଦରକାର ନା। ସେଥିପାଇଁ ବୋହୂକୁ, ସେଥିପାଇଁ ଶାଶୁ ମା ପିନ୍ଧିଦେଲେ ଚଷମା। ଅବିକା ଶାଶୁ ମା ପିନ୍ଧିବେ ଚୁଡ଼ି। ଶାଶୁ ମା ସବୁବେଳେ ନାଲି ଆଉ ପ୍ଲେନ ଚୁଡ଼ି ପିନ୍ଧନ୍ତି, କାରଣ ବୋହୂର ରଙ୍ଗ ଛଡେଇବା ପାଇଁ ତାଙ୍କୁ ରଙ୍ଗ ବେରଙ୍ଗର ଚୁଡ଼ିର ଆବଶ୍ୟକତା ନାହିଁ। ଅବିକା ଶାଶୁ ମା ରେଡି, ଫୁଲ ରେଡି। ଦେଖି ଦିଅନ୍ତୁ ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ଶାଶୁ ମା କେମିତି ଦେଖା ଯାଉଛନ୍ତି। ଲୁଗା ବାଡରେ କଣ୍ଟା ପକେଇ ଝଗଡା କରିବା ହଉଛି ଶାଶୁ ମାଙ୍କର ଗୋଟେ ଅନୁପମ ଗୁଣ। କଟା ଘାରେ ଚୂନ ଦେଲା ଭଳିଆ କଥା କହିବା। ଅବିକା ମୁଁ ଖାଇବି ଗୋଟିଏ ଜିନିଷ। ଏଇଟା ହଉଛି ଶାଶୁ ମାଙ୍କର ସ୍ପେଶାଲ ଭଏସ ପାଇଁକା। ଆପଣ ମାନେ କୁହନ୍ତୁ ଏଇଟା କଣ? କାରଣ ଏଇଟା ପାନ ନୁହଁ, ପାନ ଖାଇଲେ ମୋ ଦାନ୍ତ ନାଲି ଆଉ କଷା ପଡିଯିବ। ଏଇଟା ମୁଁ କହିବିନି, ଏଇଟା ହଉଛି ମୋର ସିକ୍ରେଟ। ଚବେଙ୍ଗ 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 ଚବେଙ୍ଗ। ଆସନ୍ତୁ ଦେଖିବା ଶାଶୁ ମାଙ୍କର ମନ୍ଥରା ଭଳି ଅଭିନୟ, ମନ୍ଦିର ଭଳି ଘରକୁ କେମିତି ମହାଭାରତର କୁରୁକ୍ଷେତ୍ରରେ ପରିଣତ କରାଯାଏ। ନିଖୁଣ ଅଭିନୟ। ଆଲୋ ଆଲୋ, ପୁଣି ସକାଳୁ ସକାଳୁ କୁଆଡେ ବାହାରି ପଡିଲୁ ବା? ଘରଟା ଯାକର କାମ ପଡିଛି, ରୋଷେଇ ପଡିଛି, କିଏ କରିବ? ତୁ ଭାଗ୍ୟ ମୋର, ବହୁ ଜନ୍ମରେ ବି କାମ କରିବାକୁ ପଡିଲା ମତେ, ଏବେ ଶାଶୁ ହେଇକି ବି ମତେ ହିଁ କାମ କରିବାକୁ ପଡୁଛି। ଦୁର୍ଭାଗ୍ୟ ଲୋ ମୋର। ଆଲୋ, ମୁହଁରେ କଣ ବେଙ୍ଗ ପୁରେଇଛୁ? ଜବାବ ଦେଇପାରୁନୁ? ପଳା ପଳା, ଯା ପଳା। ସ୍ୱାମୀ ତ କିଛି କହୁନି, ଆଉ ଆର ମୁହଁ ହବନି, ଆଉ କାହାର ହବ ବା? ଶାଶୁ ମା ରୋଲଟା କେମିତି ଲାଗିଲା ବ୍ଲଗଟା, କମେଣ୍ଟ କରିକି ଜଣେଇବେ। ଏଇ ବ୍ଲଗଟା ଶାଶୁ ମାଙ୍କର ଥିଲା। ତାପରେ ଆସିବ ବୋହୂ, ନଣନ୍ଦ, ଭାଉଜ, ବହୁତ ବହୁତ ବ୍ଲଗ ଆସିବ। ଏଇଟା ମୋର ଫାଷ୍ଟ ବ୍ଲଗ। ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ, ଆଉ ସବସ୍କ୍ରାଇବ କରିବେ।